ନମସ୍କାର, ମୁଁ ରାକ୍ଷୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ କୁକିଂ ଚ୍ୟାନେଲ୍ କୁକ୍ ୱିଥ୍ ରାକ୍ଷୀକୁ। ଚାଲନ୍ତୁ ଆମେ ବନାଇବା ଆଜି ବାଇଗଣ ମସଲା। ବାଇଗଣ ମସଲା ବନାଇବା ପାଇଁ ଆମକୁ କିଛି ସାମଗ୍ରୀ ଆବଶ୍ୟକ। ଚାଲନ୍ତୁ ଦେଖିନେବା ଏବେ। ଦେଖନ୍ତୁ, ମୁଁ ଏଠାରେ କିଛି ବାଇଗଣକୁ ଏହିପରି ଭାବରେ ଛୋଟ ଛୋଟ କରି କାଟି ରଖିଛି। ଏଠାରେ କିଛି ପିଆଜ, କଞ୍ଚା ଲଙ୍କା, ଟମାଟୋ ଆଉ କିଛି ଟମାଟୋକୁ ଗ୍ରାଇଣ୍ଡିଙ୍ଗ ବି କରି ରଖିଛି। ଦେଖନ୍ତୁ, ଏଠାରେ ମୁଁ କିଛି ମସଲାକୁ ନେଇଛି: ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ, ସୋରିଷ, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ଆଉ କିଛି ଜିରା ଆଉ ଅଦା ରସୁଣ ବଟାକୁ ମଧ୍ୟ ଏଠାରେ ରଖିଛି। ଏଠାରେ ମୁଁ କିଛି ଲୁଣକୁ ନେଇଛି ଆଉ କିଛି ଚଣା ଜାଇ, ବାଦାମକୁ ଏହିପରି ଭାବରେ ଭାଜିକି ରଖିଛି ଆଉ କିଛି ତେନ୍ତୁଳିକୁ ବତୁରାଇକି ମଧ୍ୟ ରଖିଛି। ଏବେ ଆମେ ଏଇ ଚଣା ଜାଇ ଆଉ ବାଦାମକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହୋଇଯାଇଛି। ଏଥିରେ ଆମେ କିଛି ଲୁଣ ପକାଇବା ଆଉ କିଛି ଅଳ୍ପ ପାଣି ଦେଇ ଏହାକୁ ଭଲ ଭାବରେ ଆମେ ମିଶାଇ ଦେବା। ଦେଖନ୍ତୁ, ଏହିପରି ଭାବରେ ଆମେ ମାନେ ଭଲ ଭାବରେ ମିଶାଇ ଦେବା। ଏଥିରେ କିଛି ଆମେ ଲଙ୍କା ଗୁଣ୍ଡ ପକାଇବା ଆଉ କିଛି ହଳଦୀ ଗୁଣ୍ଡ ପକାଇବା। ମସଲା ଗୁଣ୍ଡକୁ ପକାଇ ଏହାକୁ ଆମେ ଭଲ ଭାବରେ ମିଶାଇ ଦେବା। ଏବେ ଆମେ ଏଇ ବାଇଗଣ ଭିତରେ ଆମେ ଏଇ ମସଲାକୁ ପୁର ଦେବା। ପୁର ଦେବା ଦ୍ୱାରା ବାଇଗଣ ଆମର ବହୁତ ଟେଷ୍ଟ ଲାଗିବ। ଏହି ପୁରକୁ ଆମେ ବାଇଗଣ ଭିତରେ ବହୁତ ଭଲ ଭାବରେ ଦେବା। ଦେଖନ୍ତୁ, ଏହିପରି ଭାବରେ ଆମେ ସାରି ସବୁ ବାଇଗଣକୁ ପୁର ଦେଇ ଦେଇଛେ। ଏବେ ଚାଲନ୍ତୁ ଆମେ କଡ଼େଇରେ କିଛି ତେଲ ନେବା, ଏସବୁ ବାଇଗଣକୁ ଆମେ ଛାଣି ନେବା। ବାଇଗଣକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଣିବା। ଦେଖନ୍ତୁ, ଆମର ଗୋଟେ ପଟ ବାଇଗଣ ଭଲ ଭାବରେ ଛାଣି ହୋଇସାରିଛି। ଏବେ ଆମେ ଏହାକୁ ଆର ପଟକୁ ଓଲଟାଇ ଦେବା। ଦେଖନ୍ତୁ, ଆମ ବାଇଗଣ ଗୋଲ୍ଡେନ୍ ବ୍ରାଉନ୍ ହୋଇ ଆସିଲାଣି। ଏହାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। କଡ଼େଇରେ କିଛି ତେଲ ନେବା। ଏଥିରେ କିଛି ସୋରିଷ ଆଉ କିଛି ଜିରା, ଶୁଖିଲା ଲଙ୍କାକୁ ପକାଇବା। କିଛି ଭୃସଙ୍ଗ ପତ୍ରକୁ ପକାଇବା। ଏଥିରେ ଆମେ କଟା ହୋଇଥିବା କଞ୍ଚା ଲଙ୍କାକୁ ପକାଇବା ଆଉ ପିଆଜକୁ ପକାଇ ଏହାକୁ ଭଲ ଭାବରେ ଭାଜି ନେବା। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଲେ ଏଥିରେ କିଛି ଆମେ ଟମାଟୋ ପକାଇବା। ଟମାଟୋକୁ ପକାଇ ଏହାକୁ ଟମାଟୋକୁ ସିଝିଗଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ଏଥିରେ ଆମେ କିଛି ଅଦା ରସୁଣ ପେଷ୍ଟକୁ ପକାଇବା। ଅଦା ରସୁଣ ପେଷ୍ଟକୁ ଆମେ ଭଲ ଭାବରେ ଏଥିରେ ମିଶାଇ ଦେବା। ଏଥିରେ ଆମେ କିଛି ହଳଦୀ ଗୁଣ୍ଡ ପକାଇବା ଆଉ କିଛି ଲଙ୍କା ଗୁଣ୍ଡ ପକାଇବା। ମୁଁ ଲଙ୍କା ଗୁଣ୍ଡ କମ୍ ନେଇଛି, କାରଣ ଆମେ ଏଥିରେ କଞ୍ଚା ମରିଚକୁ ପକାଇଥିଲେ। ଆଉ କିଛି ମସଲା ଗୁଣ୍ଡ ପକାଇବା ଆଉ ଜିରା ଧନିଆ ଗୁଣ୍ଡକୁ ଏଥିରେ ପକାଇ ଆମେ ଭଲ ଭାବରେ ଏହାକୁ ମିଶାଇ ଦେବା। ଦେଖନ୍ତୁ, ଆମର ମସଲା ବହୁତ ଶୁଖିଲା ଦେଖାଯାଉଛି। ଏଥିରେ ଆମେ କିଛି ପାଣିକୁ ପକାଇବା। ପାଣିକୁ ପକାଇ ଏହାକୁ ଆମେ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ଏଥିରେ କିଛି ଆମେ ଟମାଟୋ ପେଷ୍ଟକୁ ପକାଇବା। ଟମାଟୋ ପେଷ୍ଟକୁ ପକାଇ ଏହାକୁ ଆମେ ଭଲ ଭାବେ ମିଶାଇ ଦେବା। ଆମ ମସଲାର କଲର୍ ବହୁତ ଭଲ ହେଇ ଆସିଲାଣି। ଏଥିରେ ଆମେ କିଛି ଲୁଣ ପକାଇବା। ଲୁଣ ପକାଇବା ଦ୍ୱାରା ମସଲା ଆମର ଜଲ୍ଦି ସିଝିଯିବ। ମସଲା ପ୍ରସ୍ତୁତ ହେଇଯାଇଛି। ଏଥିରେ ଆମେ କିଛି ପାଣିକୁ ପକାଇବା। ପାଣିକୁ ପକାଇ ଏହାକୁ ଭଲ ଭାବରେ ଆମେ ମିଶାଇ ଦେବା। ଏବେ ଆମେ ଆଗରୁ ଛଣା ହୋଇ ରଖିଥିବା ବାଇଗଣକୁ ପକାଇଦେବା। ମସଲାକୁ ବାଇଗଣରେ ଭଲ ଭାବରେ ମିଶାଇ ଦେବା। ଏଥିରେ ଆମେ କିଛି ପାଣିକୁ ପକାଇବା। ଆମେ ଏଥିରେ ପାଣି ଅଧିକ କରିବାନି, କାରଣ ବାଇଗଣ ମସଲାରେ ପାଣି ଅଧିକ ହୋଇଗଲେ ଭଲ ଲାଗିବ ନାହିଁ। ଦେଖନ୍ତୁ, ଏଠାରେ ଆମେ ଆଗରୁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ବାଦାମ ଆଉ ଚଣା ଜାଇର ପେଷ୍ଟ ବନାଇଛେ। ଏହି ପେଷ୍ଟକୁ ବର୍ତ୍ତମାନ ଆମେ ଏଇ ତରକାରୀ ଝୋଳରେ ପକାଇଦେବା। ତରକାରୀ ଝୋଳରେ ପକାଇବା ଦ୍ୱାରା ଆମ ତରକାରୀର ଝୋଳ ମୋଟା ହୋଇଯିବ ଆଉ ଟେଷ୍ଟ ବି ଲାଗିବ। ଏଥିରେ ଆମେ କିଛି ଲୁଣକୁ ପକାଇବା। ଆମେ ପ୍ରଥମରୁ ଲୁଣ ନେଇଥିଲେ, ସେଥିପାଇଁ ଏଥିରେ ଏବେ ଆମେ ଅଳ୍ପ ଲୁଣ ପକାଇବା। ଆଉ ତେନ୍ତୁଳିକୁ ଆମେ ଯେଉଁ ବତୁରାଇକି ରଖିଥିଲେ, ତା'ର ପାଣିକୁ ପକାଇକି ଭଲ ଭାବରେ ଏହାକୁ ମିଶାଇ ଦେବା। ଏଥିରେ ଆମେ କିଛି ଗରମ ମସଲା ଗୁଣ୍ଡକୁ ପକାଇବା। ଆକୁ ଆମେ ଭଲ ଭାବରେ ମିଶାଇ ଦେବା ଆଉ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତରକାରୀ ଆମର ଫୁଟି ସାରିଛି ଆଉ ବହୁତ ବଢ଼ିଆ କଲର୍ ବି ଦେଖାଯାଉଛି। ବାଇଗଣ ମସଲା ଆମର ହେଇଯାଇଛି। ବର୍ତ୍ତମାନ ଆମେ ଏହାକୁ ପ୍ଲେଟ୍କୁ କାଢ଼ି ନେବା। ଏହି ବାଇଗଣ ମସଲାକୁ ଆମେ ଭାତ ଆଉ ରୁଟି ସାଙ୍ଗରେ ଖାଇଲେ ଆମକୁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମର ବାଇଗଣ ମସଲା।